କୋଭିଡ୍ ସଙ୍କଟ ଟଳିବା ପରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଅଫ୍‌ଲାଇନ୍ ପରୀକ୍ଷା ପାଇଁ ବି ଗଣଶିକ୍ଷା ବିଭାଗ ଖସଡ଼ା ପ୍ରସ୍ତୁତ କରିଛି। ଗତ 2 ବର୍ଷ ହେଲା ବିନା ପରୀକ୍ଷାରେ ପାସ୍ ହୋଇଥିବା ଅନେକ ଛାତ୍ରଛାତ୍ରୀ ମାର୍କକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ରାଜ୍ୟ ସରକାରଙ୍କ ପରୀକ୍ଷା ପାଇଁ ପ୍ରୟାସ ପରେ ବି କିଛି ଗୋଷ୍ଠୀ ରାଜନୈତିକ ଉଦ୍ଦେଶ୍ୟ ରଖି ଛାତ୍ରଛାତ୍ରୀଙ୍କୁ ବିଭ୍ରାନ୍ତ କରୁଥିଲେ। ପରୀକ୍ଷା ବନ୍ଦ କରି ଆସେସମେଣ୍ଟ ମାର୍କ ଜରିଆରେ ମାର୍କିଂ ପାଇ ଦାବି କରିଥିଲେ ପିଲା, ଫଳରେ ସାରା ରାଜ୍ୟରେ ଆନ୍ଦୋଳନ ତେଜିଥିଲା। ସବୁ ଦିଗକୁ ଦୃଷ୍ଟିରେ ରଖି ମତାମତ ମାଗିଛନ୍ତି ରାଜ୍ୟ ସରକାର। ଉଭୟ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆଲୋଚନାକୁ ଓହ୍ଲାଇଛନ୍ତି। ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତାମତ ନେଇ ପରୀକ୍ଷା କରାଯିବ। ସେ ସମୟର ସ୍ଥିତିକୁ ଦେଖି ଅଫ୍ଲାଇନ୍ କି ଅନ୍ଲାଇନ୍ ପରୀକ୍ଷା ହେବ ସେ ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ବୋର୍ଡର ଏବଂ ଆମର କାଉନସିଲର ଇଏ ପ୍ରସ୍ତାବ କ'ଣ, ତାଙ୍କ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ କ'ଣ କ'ଣ ଡିସ୍କସନ୍ ହେଲା, କେଉଁ ଭାବରେ ହେଲା, କ'ଣ ଷ୍ଟେକ୍ ହୋଲ୍ଡରମାନଙ୍କର ଯେଉଁ ମତାମତ ଅଛି, କ'ଣ ବୋର୍ଡ ଏବଂ ସିଏ ଚାହୁଁଛନ୍ତି, ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ତାଙ୍କ ପ୍ରସ୍ତାବ ଆସିବା ପରେ, ବିଭାଗକୁ ଆସିଲା ପରେ ବିଭାଗ ଏ ସମ୍ପର୍କରେ ତର୍ଜମା କରିକି ଯାହା ନିଷ୍ପତ୍ତି ନେବା କଥା ନିଅ। ଗତ 2 ବର୍ଷ ହେଲା କୋଭିଡ୍ ପାଇଁ ବଳି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ଏପରି ସ୍ଥିତିରେ ବିକଳ୍ପ ପନ୍ଥାରେ ମାର୍କିଂ ବି ବିବାଦ ଘେରକୁ ଆସିଛି। ଅଫ୍ଲାଇନ୍ରେ ପରୀକ୍ଷା ଦେଇ ଛାତ୍ରର ଶିକ୍ଷାଗତ ଗୁଣବତ୍ତା ପରଖିବାକୁ ଅଭିଭାବକ ମତ ଦେଇଛନ୍ତି। 10ମ ଓ 12ଶ ଶ୍ରେଣୀ ଛାତ୍ରଛାତ୍ରୀ ବେଶ ସଚେତନ। ପରୀକ୍ଷା ଖାତାରେ ପ୍ରତି ବିଷୟରେ ସଠିକ୍ ଉପସ୍ଥାପନ କରି ନିଜ ଦକ୍ଷତା ଅନୁସାରେ ମାର୍କ ପାଇପାରିବେ। ଦ୍ୱାଦଶ ପିଲାଙ୍କର ଗୋଟେ କ୍ୟାରିୟର ଚୟନ, ସେମାନେ ନିଶ୍ଚିତ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ଆଗକୁ ଦେବେ, ତେଣୁକରି ସେମାନଙ୍କର ଅଫ୍ଲାଇନ୍ ପରୀକ୍ଷାର ଆବଶ୍ୟକତା ଅଛି। ଅବଶ୍ୟ ସମୟ ତାରିଖ ଫାଇନାଲ୍ ହେଇନି, କିନ୍ତୁ ତା ବହୁ ପୂର୍ବରୁ କରିଦେବାର ଅଛି, ସେମାନେ ବି ବହୁତ ସମୟ କ୍ଲାସ୍ କରିଛନ୍ତି। ଏପ୍ରିଲ 26ରୁ CBSE 10ମ ପରୀକ୍ଷା ଆରମ୍ଭ ହେବ। ରାଜ୍ୟ ସରକାର ପରୀକ୍ଷା ପାଇଁ ଔପଚାରିକ ପ୍ରକ୍ରିୟା ଏପ୍ରିଲ 24ରୁ ଆରମ୍ଭ କରି ଏପ୍ରିଲ 30 ସୁଦ୍ଧା ଅଫ୍ଲାଇନ୍ ପରୀକ୍ଷା କରିବାକୁ ଯୋଜନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।